ଜୟ ଜଗନ୍ନାଥ ଜୟ ଶ୍ରୀକୃଷ୍ଣ ରାଧେ ରାଧେ ପବିତ୍ର କାର୍ତ୍ତିକ ମାସର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଓ ଅଭିନନ୍ଦନ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ତ୍ତିକ ମହାତ୍ମ୍ୟ ଆଜି ଆମେ ପାଠ କରିବା ନବମ ଅଧ୍ୟାୟ ଆପଣମାନେ ଶୁଣିଛନ୍ତି ଅଷ୍ଟମ ଅଧ୍ୟାୟରେ କିଭଳି ଭାବରେ ଜଳନ୍ଧାରର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଲା ସେ ଦେବଲୋକଙ୍କ ସହିତ ମଧ୍ୟ ଯାଇ ଯୁଦ୍ଧ କରି ବସିଲା ଜଳନ୍ଧରର ଭୟରେ ଦେବଲୋକ ଯାଇ ଗୁପ୍ତରେ ରହିଛନ୍ତି କନକ ଗିରି ଗୁହାରି ତେବେ ଚାଲନ୍ତୁ ଆଜି ଆମେ ନବମ ଅଧ୍ୟାୟ ପାଠ କରିବା ଏହା ସମ୍ପୂର୍ଣ୍ଣ ଅଧ୍ୟାୟଟି ଶୁଣନ୍ତୁ ଏହି କାର୍ତ୍ତିକ ମହାତ୍ମ୍ୟ ଅନ୍ୟ ସବୁ ପୁଣ୍ୟ ମଧ୍ୟରେ କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ ବା ପଠନ ମଧ୍ୟ ସବୁଠାରୁ ବହୁତ ବଡ଼ ପୁଣ୍ୟ କାମ ଅଟେ ତେବେ मनदेखि सुन यही कार्तिक महात्मा महादेव दास अति सुन्दर भावना प्राञ्जल भावा ना नवमाध्याय नारदौवाच प्रविष्टे नगरी दैत्य देवा सत्र पुरोगमा सुवर्णाद्रिगुहाङ प्राप्यान्य विसैत्यतापिता कहन्ति पद्मज्योनिसुत पद्मपुराणे जे उ उत्तर खण्ड ग्रन्थसार सुन हे पृथ्पर देवे स्वर्ग गले कनक गुहा आश्रय कले असुरे तिनी पुर पुरी भुञ्जे तिन लोकसिरी दिन नृपति जलन्धर हकारी शुक्रमन्त्री बर ऐरी भावे हिंसा बहि पुछै देव गले काहीँ जबकि प्राणे थियो सुर तेब कुशल काहीँ मोर देहजे लुचिथ व्याधि आत्माको शत्रु पणे साधी বৈৰি সেই পৰকাৰে পলাই থাই যে

कनकगिरि गहौँ लुचिपाषाणाकिद्वारे गुप्पते रहिबे पुे त उपय सिद्धि नहुँ पारे धरि आणतुँ एमन्त मन्त्री मुख शुनि सेजन्धार बिरमणि असुर बलको अनइ बोलै जाऊ तेग हु कनकगिरि क्रोटराज गन्धर्व जगिथाज सेगिरी क्रोटे सर्वेशु लुचि अन्त मोरडर आम्भको जिनिवाय विचार देवताए ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ସଞ୍ଚି ଆମ୍ଭେ ମାରିବା ତାଙ୍କୁ ଧରି ଉପାଡ଼େ ଗିରି ଆଜି କରି ସମୁଦ୍ର ପକାଇବା ହାଣି ସକାଳ ସୁରଶିର ହାଣି ଏଥକୁ ଆଗେ ତୁମ୍ଭେ ଯାଅ ଆଜକ ଗିରି ଜଗିଥାଅ ମୋତେ ଆବେଳନି ଆଜ ଦିନ ପ୍ରଭାତେ କରିବି ଗମନ ଏମନ୍ତ ବୋଲି ଥାଟ ପେଶୀ ନୃପତ୍ୟନ୍ତ ପୂରେ ପଶି ସାରିଲେ ସ୍ନାନ ଭୋଜନ ନିଶାରେ ପଲ୍ୟ କେଶନ ଥାଟେ ହେଇଗଲେ ଆଗେ ଚଳି ଦେସନେ ସମୁଦ୍ର ଉଛୁଳି କୁଳେ ଲଙ୍ଘ ହୋଇ କାଳ ବସେ ତେସନେ ଦୁର୍ଦ୍ଧାନ୍ତ ରାକ୍ଷସେ କନକଗିରି ତଳେ ପୁରୀ ବେଢ଼ିଲେ ସତେ ପୁର କରି ପର୍ବତେ ଉଠି ଲୋକସୈନ୍ୟ ବରଷା କାଳେ ଜେନେଘନ ସେଇ ପ୍ରକାରେ ଦୈତ୍ୟ ବଳେ ଘୋଟିଲେ କନକ ଶୈଳୀ ବାଣ ବଚନ ବାଦ୍ୟଧ୍ୱନି ଶବ ଦେମ୍ପଇମେ ଦିନୀ ପର୍ବତ ଗର୍ଭେ ଦେବେ ଶୁଣି ଅସୁର ଧାଡ଼ି ବୁଲି ଜାଣି ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି ହେ ଦେବ ଦେବ ଚକ୍ରଧର ଖଳନାସନ ବାନା ତୋର ଭକ୍ତବସ୍ଥଳ ବାନା ବହୁ ସୁଜନ ସନ୍ତାପନ ସହୁ ସନ୍ଥପାଳନେ ଦେବଧରୁ ସୁଜନ ଜନ ଦୁଃଖ ହରୁ ମତ୍ସ୍ୟ ପକାଳ ରୂପୀ ନମନୃସିଂହ ବିଶ୍ୱବ୍ୟାପୀ ନମେ ବାମନ ଦ୍ୱିଜବର ଶଙ୍ଖସାରଙ୍ଗ ଚକ୍ରଧର गदा सहित भुज चारी दुष्टता नवदर्पहारी अवनिभर कुरुनास तोत सुन्दर पितवास कौस्तुभ मणि हृदय साजे नमदेवा देवराजे गरुड ध्वज लक्ष्मीकान्त अनन्त शयन उच्युत अखिल जन आत्मा आकाश जलस्थल व्यापी सकल हृदय पद्म थाउ भावे अब गति हे एणु नाम अन्तर्ज्यमी आम्भ आतङ्क फेड स्वमी तुआम्भ प्रभु पद्ममुख ଘୋର ଦାନ ବଦଣ୍ଡୁ ରଖ ଏମନ୍ତ ବୋଲି ଦେବ ଲୋକେ ସ୍ତୁତି କରନ୍ତି ଗୋରୁ ଶୋକେ ଦେବଙ୍କ ଆତଙ୍କ ଭାରତା ଜାଣିଲେ ଜଗତ କରତା ଉପେକ୍ଷ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୁପର୍ଣ୍ଣ ଅପୂର୍ବ ରୂପ ହୋଇ ହରି ଗୋରୁଡ଼କନ୍ଧେ ବିଜେ କରି ଲକ୍ଷ୍ମୀକି ଚାହିଁ ଚକ୍ରପାଣୀ ବୋଲନ୍ତି ଶୁଣ କମଳିନୀ ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର ସଙ୍ଗ ତେଘିନି ଦୈତ୍ୟ ବଳ ଜିନିଲା ଦଶ ଦିଗ ପଳ କାରିଣୀ ହେଲା ତିନିପୁରୀ ଦେବେ ପଣାଇ ତାର ଡରେ ଲୁଚିଲେ ଗହନ କାନନେ ଏତେ କାନ୍ତି ନାହିଁ ମନେ ଦେବଙ୍କୁ ନିବାରି ଭୋଗ ଧାଳି ଏମନ୍ତ ଭାବି ଦୈତ୍ୟବଳି କନକଗିରି ବେଢ଼ିଛନ୍ତି ଦେବେ ହାତଙ୍କେ ମୋତେ ଚିନ୍ତିେ ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମୋତେ ଚିନ୍ତା ଯେ ସାଧୁଜନେ ହିଂସା କରି ସେ ନିଶ୍ଚୟ ମୋହର ବହିରି ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଲେ ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ ବ ପ୍ରଭୁ ତ୍ର ଲୋକ୍ୟର ନାହା ଶ୍ରୀମୁଖିଆ ଆଜ୍ଞା ଦେଲେ ଯାହା ସେ ବାକ୍ୟ ଶୁଣନ୍ତେ ମୁଁ କନେ ସଂଶୟିନି ଅଛି ମନେ ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର ସାଗର ହେଲା ଉତ୍ତପତି ପ୍ରସନ୍ନ ହୋଇ ବେଦପତି ଅଭୟବର ତାକୁ ଦେଲା ତେଣୁ ସେ ଜଗତ ଜିଣିଲା

ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ ଜେସନେ ହେମ ଗିରିଶିର ଉଦୟନ ଭଳଧର ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁଜ୍ୟୋତି ତମାଳ ପର୍ଣ୍ଣ ବର୍ଣ୍ଣୁ ତୁନୁ ଯେ ତେଜ ବିରାଜେ କୋଟି ଭାନୁ ଦୁର୍ଦ୍ଧନ୍ତ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧରି କନକ କମ୍ଭୁ ବାମ କରେ ବିନା ସମୀରେ ଧ୍ୱନି କରେ ଶବ ଦେ ଦଶ ଦିଘ ପୁରୀ ଦନୁଜ ପୁରୀରେ ପଡ଼େ ହୁରି ସିନ୍ଧୁଙ୍କ ଦେଶେ ଉତ୍ତପାତ ଗଗନୁ ପଡ଼େ ନିରିଘାତ ଅସ୍ଥି ଖ ପରା ଧୂମ ଧୂଳି ଆଛା ଦିଗଗନ ନିକିଳି ଲୋମ ରୁଧିର ଭସ୍ମ ମିଶି ନିର୍ମେଖେ ଗଗନୁ ବରସି ଭୂମିକମ୍ପେଇ ଥର ହର ତା ଦେଖି ବୀର ଜଳନ୍ଧର ପୁଛଇ ଶୁକ୍ରଙ୍କ ଅଗ୍ରତ ଭୂମି ନିଏ କି ବିପରୀତ ମୋର ଭୁବନେ ଉତ୍ତପାତ କହେ କେବନ ଚରିତ ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହରି ଉଦ୍ଦେଶ୍ୟେ ତାଙ୍କର ଦହି ତାରିବା ନା ତେଣୁ ଏ ଉପଦ୍ରବ ସିନା ମନ୍ତ୍ରୀ ବରର ଏ ଉକଥ ଶୁଣି ସକ୍ରୋଧେ ସିନ୍ଧୁସୂତ ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ ଆରୋହି ହେମ ମୟ ରଥେ ଧାମେ ଉତ୍ତର ଦିଗ ପଥେ କହି ବ୍ରହ୍ମାଙ୍କ ନନ୍ଦନ ଏଥି ଉତ୍ତରେ ଭଗବାନ ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମ କୁଟଗିରି ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବ ଗୋବନ୍ଦେ କରିଥିଲେ ଗୋବିନ୍ଦ ଆଗ ମନ କାଳେ ଭୟ ବାଜିଲେ ଦୈତ୍ୟ ବଳେ ବହୁତ ତୃଣ ଛୁଣ ହୋଇ ଯେସନେ ଏକ ଠାବେ ଥାଇ ସେ ଯେନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ ଭାଜିଲେ ସେହି ମତି ହୋଇ ଏମନ୍ତେ ଜଣନ୍ଧରାଯାଇ ସୈନ୍ୟଙ୍କ ରହିଲା ଆବରି ଦୈତ୍ୟଙ୍କୁ ଦେଖି ଦୈତ୍ୟରୀ ଦେବଙ୍କ ଛଳ କୂପମୂର୍ତ୍ତି ସେ କଥା ଜାଣି ଖଗପତି ପକ୍ଷ ପବନ ଘୋର ବାତେ ଗଗନେ ଉଡ଼ିଲେ ଦଇତେ ବତାଶେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନ ଗିରିମାଡ଼ି ପବନ ଯେନେ ରମ୍ଭାବନ ତେନେ ବିଚ୍ଛିନ୍ନ ଦୈତ୍ୟସୈନ୍ୟ ତା ଦେଖି ଜଣ ଧର କୋପି ବାଣ ବିନ୍ଧିଲା ଦିଗବ୍ୟାପି ପ୍ରଭୁଙ୍କୁ କଲା ସର ପିଢ଼ା ତିଲା ଦେନ ଥି ନ ଦିଶ ଛଡ଼ା ଭୂମି ଗଗନ ଅନ୍ଧକାରେ ଚଳି ନ ପାରେ ଖଗେଶ୍ୱରରେ ସ୍ଥଗିତ ହୋଇ ସର କାଢ଼େ ବେଳକୁ ବେଳ ସର ପଡ଼େ ତା ଦେଖି ପ୍ରଭୁ ଚକ୍ରପାଣୀ ଅସୁର ସର ପୃଥୁହାଣୀ ଦିଗ ଦିଶିଲା ଶୋକ ଭର ଗର୍ଜିଗମୟୀ ଖଗେଶ୍ୱର ଗରୁଡ଼ ସ୍କନ୍ଦେ ଜଗଜ୍ୟୋତି ଦେବଙ୍କ ଛାଳେ ଉଗ୍ରମୂର୍ତ୍ତି ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବି ମାନେ ପ୍ରହାରେ ରଥ ଗଲା ଭାଜି ଅସୁର ହୃଦୟ ଶସ୍ତ୍ର ବାଜି ଜଗନ୍ନାଥଙ୍କ କରୁଝଡ଼ି ଭୂମି ଉପରେ ଗଦା ପଡ଼ି ଦେଖି ଅସୁର ମହାବଳି ଗଦା ଗେ ନିଲା କରେ ତୋଳି ପିଟିଲା ଖଗେଶ୍ୱର ମୁଣ୍ଡେ ଯେନେ କୁଳିଶ ଗିରି ଖଣ୍ଡେ ତେନେ ଶୁଭିଲା ଘଡ଼ ଘଡ଼ି ସମ୍ପୂର୍ଣ୍ଣ ମୂର୍ଷା ଯାଇ ପଡ଼ି ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର ଭୃତ୍ୟକୁ ଦେଲେ ଜୀବଦାନ ବୋଇଲେ ଯାଅ ନିଜ ସ୍ଥାନ ଆଜ୍ଞାରେ ଗଲା ଖଗପତି ଏଥି ଉତ୍ତାରେ ଯୁଦ୍ଧରୀତି ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ ଦତ୍ୟ ବଞ୍ଚାଇ ମା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ ମୁଥ ବିଘାତ ଜଗନ୍ନାଥ ଧଇଲେ ଦାନ ବର ହାତ असुर शस्त अपसरी विष्णुको बाम कर धरि तादेखि प्रभु ब्रह्म राशि तेजिले शको चक्र असी हत होइ हरि अयुध हुत्यको चारिजे धरि दैत्य धैला बेनी करे, करे मालविन्धन युद्ध परे पुनि उभय मन छाडि निबन्ध भुजे भिडाभि पडिगढी भूमि भागे जेन समे बेनी नागे सिंह साधुला प्राय दिशि जगुझन् अङ्गे अङ्ग मिसि ପୁଣି ଛାଡ଼ି ନ ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରା ମରି ନିର୍ଘାତ ପ୍ରାୟ ସୁଭେଦ୍ୱନି ଅଗ୍ନି ଉଚ୍ଛଳିତ ଜଘେନି ପଟ ସଂଯୋଗ ପ୍ରାୟ ଜ୍ୱଳେ ଲିଭି ପଡ଼ୋଇ ଅଙ୍ଗ ଝାଳେ ପାଦ ମର୍ଦ୍ଦିତ ମହିସ୍ଥଳୀ କ୍ଷଣକ୍ଷଣକେ ଉଡ଼େ ଧୂଳି ଦାନ ବତୁଲେ ଦଇତାରି ଦେବଙ୍କ ଜଳେ ଛଳେ ଯୁଦ୍ଧ କରି ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବରେ କରେ କଳି ଯାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁସୂତ ଯୁଦ୍ଧ ଆରମ୍ଭ ମାଲେ ବନ୍ଧେ ସୁମରି ମୁଥେ ମୁଥେ ସନ୍ଧେ

ପାଦ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶାଳଶିଳ ଗ୍ରାମ ପାଟଣା ପୁର ଦେଶ ଅନେକ ଜୀବଜନ୍ତୁ ନାଶ ରାତ୍ର ଦିବସ ଘୋର ରଣ ଦିନକୁ ଦିନ ଯୁଦ୍ଧ ଟାଣ ବିଶ୍ରାମନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ରଣେ ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ିନେ ବେଘ ଘଡ଼ ଘଡ଼ି ପ୍ରଖର ନିଶ୍ୱାସ ପବନେ ସ୍ଥାବରେ ଉଡ଼ିଲେ ଗଗନେ ମେରୁସ ହେଇକେ ତଳମଳ ଭୟ କମ୍ପିଲେ ଦିଗ ପାଳ ଦୈତ୍ୟ ସଙ୍ଗତେ ଦହିତୀ ବାହୁ ଯୁଦ୍ଧରେ ସମସରେ ଏମନ୍ତେ କେତେ କାଳ ଗଲା କେହି କାହାକୁ ନ ଜିନିଲା ଅସତ ଅର୍ବୁଦ ପଞ୍ଚଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ ଦୈତ୍ୟ ନହୋଇଲା ଜହୁକ୍ଷ ମନେ ଭାଳନ୍ତି ଦେବରାୟ ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ଭଲେ ଅନେକ ଯୁଗ ବହିଯିବ ଅସୁରରଣେ ନ ଗୁଞ୍ଚିବ ଧନ୍ୟ ବିଧାତା ପର ତୋର କମଳା ବାକ୍ୟ ନିରାଧାର ବାରଣ ବାକ୍ୟ ଯୁଦ୍ଧ ଆସି ଦୈତ୍ୟକୁ ନ ପାରିଲେ ନାସି ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ମହି ରଣେ ଗୁଞ୍ଚିଲେ ହେବ ଲାଜ ଏତେ ବିଚାରି ଦେବରାଜ ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତିପଣେ କହି ହେ ଜଳନ୍ଧର ମହାବୀର ତୋଟୁ ବାନ୍ଧବ ଆମ୍ଭର ଆମ୍ଭେ ଅବଶେଷ ଲୋକପତି ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ ସେ ଯେ ସମୁଦ୍ର ଅବତାର ତୁ ବିର ସମୁଦ୍ର କୋମର ତେଣୁ ତୁ ଆମ୍ଭର ଶାଳକ ନ ବୁଝିଜୁଝିଲୁ ଅନେକ ଏଥକୁ ନାହିଁ ଆମ୍ଭ ଚଳ ଆମ୍ଭେ ଜାଣିଲୁ ତୋର ବଳ ଏନେ ସନ୍ତୋଷ ଆମ୍ଭ ଚିତ୍ତ ବନ୍ଧୁରେ ବଢିବ ଏମନ୍ତ ଦୈବ ଯୋଗେ ହୁଏ କଳି ସେ ସାଧୁ ଯେ ସାଧୁ ସେ ସାହା ସମ୍ଭାଳି ବିବାଦେ ନାହିଁ କିଛି ଲାଭ ପ୍ରୀତି ଯେ ପରମ ଦୁର୍ଲଭ ଏ କଥା ତୋର ମନେ ଘେନ ଆମ୍ଭେ ହୋଇଲୁ ପରସନ୍ନ ସନ୍ତୋଷ ଯାଚୁ ଅଛୁ ବର ଯେ ଇଚ୍ଛା ଭାଗ ଜଣାନ୍ଧର ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି ବିଚାର କଲା ହୃଦ ଭାଗେ ଏ ମୋର ଶୁଭ କର୍ମ ଯୋଗେ যে প্রভু জগত ঈশ্বর সন্তোষ যাও বর আবর বন্ধু পণ লেখে এ যে সফল কর্ম দেখি এতে বিচারি জলন্ধর বোলই যেবে দেবু বর মাগই মোর আত্মহিতে নাথ সগুণ সহিতে লক্ষ্মী সহিত অষ্টনিধি যে তোর প্রভু বিধি সকল ঘনি তো সঙ্গে বাস করবু মোর পুরে লক্ষ্মী যে মোর ভগ্নি জ্যেষ্ঠ তুনাথ প্রভু পণ শ্রেষ্ঠ तुमु प्रभु पणित पा रहि भोजी विशान्त असुर मुख सिन्धु पाणी शुनि सन्तोष चक्रपा जहाँ मगला दैत्यवीर हे बोइले चक्रधर पुत्यको प्रिय मते कहन् देवताोले शुण महावीर रह, आम्भे रु तुम्भपुर कमला थियो आम्भ तुले ब्रह्मसहित दिग पाले तोर वचन पाँ जहाँ मगु तेबु ଲକ୍ଷ୍ମୀ ତୋ ପୁଅରେ ଯେବେ ଥିବ ତୋତେ ଅପୂର୍ବ କିସ ତେବେ ଏବେ ତୁ ଆମ୍ଭ ବୋଲ କର ଦେବଙ୍କ ଯଥା ଅଧିକାର ସନ୍ତୋଷ ଦିଅ ତାଙ୍କ ମୂଳେ ତୋଜସ ରହୁ ରବି ତଳେ ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର ଧ୍ୟାନ ଚିନ୍ତିଲେ ବ୍ରହ୍ମରାଶି ଦେବେ ମିଳିଲେ ପାଶେ ଆସି ତାଙ୍କର ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ त सहित चक्रपा आसिमिलि कमलिन सहित अष्टनिधि सर्वसम्पद सुख सिद्धि विष्णु ठामु उपगत आनन्द जन धेर चित्त भग्निभीणी संगे निज भुवन गले बेगे सिन्धुको देशे परवेश विष्णु निमन्ते दुव्यवास मन्डिल अति जत्न कि विजय कले तरि सङ्गत देवी कमलिनी त्रेलक्ष्य माता ठाकुराणी ଅଷ୍ଟନିଧିଙ୍କୁ ଘେନି ତୁଲେ ଅସୁରପୁର ବିଜେ କଲେ ସେ ଜଳନ୍ଧର ନେତ୍ର ଦେଖି ବିଷ୍ଣୁଙ୍କୁ ପାଇ ମହାସୁଖୀ ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମୂର୍ତ୍ତେ ନବର ବଳିକି ତଳ ପୁର ଦେଇ ଆବର ଦୈତ୍ୟ ଗଣରାୟ ଯେ ଯାହା ଅନୁରାଗ ଅନୁରୂପେ ବାସ ସବିଙ୍କୁ ଦେଇ କଲା ତୋଷ ଦେବଙ୍କୁ କଲା ସବୁ ସୁଖୀ ପ୍ରଜାପାଳଈ ନେତ୍ର ଦେଖି ଶସ୍ୟ ସମ୍ପଦ ବସୁନ୍ଧରି ଦେହ ଏ ମନ ପୂର୍ଣ୍ଣ କରି ବୃକ୍ଷେ ଫଳନ୍ତି ଫୁଟେ ଫୁଲ ସର୍ବଦା ନଦୀ କହେ ବହି ତୁଲ

ନିରତେ ବିଷ୍ଣୁ ପାଦେ ଧ୍ୟାନ ଦେବେ ବଞ୍ଚନ୍ତି ସୁଖ ଦିନ ସେ ଦୁଃଖ ନିବାର ଇ ଯେ ହଉ ମୋ ମନ ତାଙ୍କ ପାଦେ ରହୁ ସଂସାର ଦୁଃଖ ଜୀବନାଶ ଭନାଇ ମହାଦେବ ଦାସ ଏ ପଦ୍ମପୁରାଣ ଚରିତ ଉତ୍ତରଖଣ୍ଡେ ଯେ ବିଦିତ ଗୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମେ ବିଷ୍ଣୁ ଜନନ୍ଧର ସଂଗ୍ରାମୀ ନାମ ନବମ ଅଧ୍ୟାୟ